ଟିକେ ଆଣ, ଏପଟକୁ ଆଣ, ଏପଟକୁ ଟିକେ ଆଣ। ଗୋଟେ ଆମ୍ବୁଲାନ୍ସ ସେଠି ଥୁଆ ହେଇଛି, ଦେଖେଇଦେବ। ଏ ଦେଖ, ବର୍ତ୍ତମାନ ଏଇଟା ହଉଛି ମାନେ ଗିଭ୍ we ରୋଡର। କେହି ଗୋଟେ ଲୋକ ବି ମାନେ ସେ ଦେଖ, ଅଟୋଟା ଗୋଟେ ଆସୁଛି। ସେ ଅଟୋ ପଛପଟରୁ ଯେତିକି ସବୁ ଦେଖ, ସେ ଗୋଟେ ଆମ୍ବୁଲାନ୍ସ ସେଠି ଠିଆ ହେଇଛି। ସେ ଆମ୍ବୁଲାନ୍ସକୁ ସେଠି କେହି ବାଟ ଦଉନାହାନ୍ତି। ତ ଏଇଭଳିଆ ଆମର ହେଲା ସିଷ୍ଟମ। ସେଠି ଗୋଟେ ଆମ୍ବୁଲାନ୍ସ ଠିଆ ହେଇଛି, ଦେଖନ୍ତୁ। ତା ଭିତରେ ମେ ବି ଗୋଟେ ସିରିୟସ୍ ପେସେଣ୍ଟ ଥିବ। ତା ଆଗରେ ଗାଡ଼ି ଭର୍ତ୍ତି ହେଇଯାଇଛି। ଆଉ ଆପଣ ଲକ୍ଷ୍ୟ କରିଥିବେ, ସବୁ ଯାକ ଯେତିକି ସବୁ ହେଲମେଟ୍ ପିନ୍ଧନ୍ତିନି, ସେମାନେ ସବୁ ମାନେ ଗୋଟେ କିଏ ଟୋକା ଟେକାଳିଆ, ମାନେ ଏଜୁକେଟେଡ୍, ପାଠ ପଢୁଥିବେ, କିନ୍ତୁ ସେମାନେ ମୁଣ୍ଡରେ ତାଙ୍କ ହେଲମେଟ୍। ଟିକେ ଇଆଡ଼େ ଆସ। ଏଇଟା ହେଲା ଗୋଟେ ବଡ଼ ଜେବ୍ରା କ୍ରସିଂ। ଏ ଜେବ୍ରା କ୍ରସିଂରେ ତିନିଟା ଲେନ୍ ରହୁଛି। ଗୋଟେ ଇଏ ସେପଟେ ରହିଲା, ଆଉ ଗୋଟେ ମଝିରେ ରହିଲା, ଆଉ ଗୋଟେ ଏପଟେ ରହିଲା। ଆମର ନିୟମ ହେଉଛି ଯେ ଯଦି ଆମେ ସେପଟକୁ ଯିବା, ଆମେ ଏପଟ ଲେନ୍ରେ ଗାଡ଼ି ଚଲେଇବା। ଯଦି ଆମେ ମଝିରେ, ମାନେ ଆମର ଯଦି ଯିବାର ଅଛି କେଉଁଠି, ଜୟଦେବ ବିହାର ଯଦି ଯିବାର ଅଛି, ତାହେଲେ ଆମେ ମଝି ଲେନ୍ରେ ରଖିବା। ଯଦି ଆମର ସିଆଡ଼େ ଯିବାର ଅଛି, ତାହେଲେ ଆମର ସେପଟ ଲାଇନ୍ରେ ଗାଡ଼ି ଚଲେଇବା ଦରକାର। ଆଜି ହେଲା ଡିସେମ୍ବର 2023 3 ତାରିଖ। ତ ଏ ଯେଉଁ ସପ୍ତାହ ଚାଲିଛି, ଏଟା ହେଉଛି ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଡିସେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଦିବସ ଚାଲିଛି। ତ ଏଇ ସମୟରେ ମାନେ ଆମର ଯେଉଁ ଗାଡ଼ି ଚଲାଉଛେ ଆମେମାନେ ସମସ୍ତେ ଗାଡ଼ି ଚଲାଉଛେ। କିଏ ଦୁଇ ଚକିଆ ଚଲାଉଛି, କିଏ ତିନି ଚକିଆ ଚଲାଉଛି, କିଏ ଚାରି ଚକିଆ ଚଲାଉଛି। କିନ୍ତୁ ଆମମାନଙ୍କ ଭିତରେ ମାନେ ଆମେ ଆକ୍ଚୁଆଲି କେଉଁ ପଟରେ ଡ୍ରାଇଭିଂ କରିବା, କେଉଁ ପଟରେ ଆମେ ଗାଡ଼ି ଚଲେଇବା ଏବଂ ଟ୍ରାଫିକ୍ ସମୟରେ ଆମେ କେଉଁଠି ଗାଡ଼ି ରଖିବା, ଟ୍ରାଫିକ୍ର ରେଡ୍ ସିଗ୍ନାଲ ଯେତେବେଳେ ଦେଉଛି ସେତେବେଳେ କେଉଁଠି ଗାଡ଼ି ରଖିବା ଏବଂ କେଉଁ ପଟରେ ଗାଡ଼ି ନ ରଖିବା, ସେ ବିଷୟରେ ମୁଁ ଟିକେ ଆପଣଙ୍କୁ ମାନେ ଗୋଟେ ଛୋଟିଆ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଇଟା ହେଉଛି ଚନ୍ଦ୍ରଶେଖରପୁରର ସବୁଠାରୁ ବଡ଼, ମାନେ ଭୁବନେଶ୍ୱରର ସବୁଠାରୁ ବଡ଼ ଟ୍ରାଫିକ୍ ଛକ, ଚନ୍ଦ୍ରଶେଖରପୁରର ଡମଣା ଛକ। ଏଇ ଡମଣା ଛକଟା ବର୍ତ୍ତମାନ ମାନେ ଆମ ଭୁବନେଶ୍ୱରର ସବୁଠାରୁ ମାନେ ବଡ଼ ଟ୍ରାଫିକ୍ ଛକ। କାରଣ ଏଇପଟରେ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଇଟା ମାନେ ଚାରିଟା କ୍ରସ୍ ରହୁଛି ଏପଟରେ, ମାନେ ଚାରିଟିକା ଲେନ୍ ରହୁଛି। ଏପଟକୁ ଯେଉଁ ରାସ୍ତାଟା ଯାଇଛି, ଏଇଟା ହେଉଛି ଶୈଳଶ୍ରୀ ବିହାରକୁ ଯାଇଛି। ସିଧା ଯେଉଁଟା ଯାଇଛି, ସେଟା ହେଉଛି କିଟ୍ କଲେଜ ଆଉ ନନ୍ଦନକାନନ ରୋଡ଼କୁ ଯାଉଛି। ଆଉ ଏପଟରେ ଯେଉଁ ରାସ୍ତାଟା ଯାଇଛି, ସେଟା ହେଉଛି କନେକ୍ଟ କରୁଛି। ସେଟା ଅବଶ୍ୟ ଏବେ ତିଆରି ହେଇନି, କିନ୍ତୁ ସେଟା ମଞ୍ଚେଶ୍ୱରକୁ କନେକ୍ଟ କରିବ। ଆଉ ଏପଟରେ ଯେଉଁ ପଛ ରାସ୍ତାଟା ହେଇଛି, ଏଇଟା ହେଉଛି ଜୟଦେବ ବିହାରକୁ ଯାଇଛି। ଜୟଦେବ ବିହାର, ବରମୁଣ୍ଡା ଏପଟକୁ ଯାଇଛି। ତ ସେଇ ଯୋଗୁଁ ମାନେ ଏପଟରେ ଯେହେତୁ ବହୁତ ଗୁଡ଼େ ମାନେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ରହୁଛି, ବହୁତ ଗୁଡ଼େ ଅଫିସିଆଲି ଇଏ ଗୁଡ଼ାକ ରହୁଛି, ତେଣୁ ଏଠି ମାନେ ଟ୍ରାଫିକଟା ସବୁବେଳେ ପ୍ରାୟ ମାନେ ସବୁଠାରୁ ବଡ଼ ଟ୍ରାଫିକ୍ ଏଇଟା, ସବୁଠାରୁ ମାନେ ବ୍ୟସ୍ତବହୁଳ ଟ୍ରାଫିକଟା। ତ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ମୁଁ କିଛି ବିଷୟରେ ମାନେ କେଉଁ ଟିକେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମେ ଯେତେବେଳେ ଟ୍ରାଫିକଟା ଅଟକୁଛି, ଆମେ କେଉଁ ପଟରେ ଗାଡ଼ି ଠିଆ କରିବା ଦରକାର। ତ ଆମେ ଯେତେବେଳେ ମାନେ ସବୁ ରାସ୍ତାର ଗୋଟେ ଗୋଟେ ଲେନ୍ ଥାଏ, ଯଥା ଏଇଟା ଚାରିଟିକିଆ ଲେନ୍, 2 ଟିକିଆ ଲେନ୍, 6 ଟିକିଆ ଲେନ୍, 8 ଟିକିଆ ଲେନ୍। ତ ଏଇ ଯେଉଁ ରାସ୍ତାଟା ଠିଆ ହେଇଛି, ଏଇଟା ହେଉଛି 6 ଟିକିଆ ଲେନ୍। 6 ଟିକିଆ ମାନେ ଏପଟରେ ଗୋଟେ ଗାଡ଼ି ଯିବ, ଗୋଟେ ଲେନ୍ରେ ଗୋଟେ ଗାଡ଼ି ଯିବ, ମଝିରେ ଗୋଟେ ଲେନ୍ ରହୁଛି, ତା ସେପଟରେ ଆଉ ଗୋଟେ ଲେନ୍ ରହୁଛି। ତ ଆମର କର୍ତ୍ତବ୍ୟ ହେଲା କ'ଣ? ସପୋଜ ଆପଣ ଜୟଦେବ ବିହାରରୁ ଆସୁଛନ୍ତି, ଯଦି ଆପଣ ଯିବେ ନନ୍ଦନକାନନକୁ ଯିବେ, ତାହେଲେ ଆପଣଙ୍କର ନିୟମ ହେଲା ଯେ ଆପଣ ମଝି ଲେନ୍ରେ ଯିବେ। ମଝି ଲେନ୍ରେ ଗଲେ ଜଣେ ସିଧା ଯିବ। ଆଚ୍ଛା, ଯଦି ଆପଣ ବାଁ ପଟରେ ରହୁଛନ୍ତି, ବାଁ ପଟରେ ରହିବାର ଅର୍ଥ ହେଉଛି, ଯଦି ଆମେ ଶୈଳଶ୍ରୀ ବିହାର ଆଡ଼କୁ ଯିବା, ଏଠି ଦେଖନ୍ତୁ ଗୋଟେ ଲେଖା ହେଇଛି ଗିଭ୍ we. ଏଇଠି ଯେଉଁ ବୋର୍ଡ଼ଟା ଲେଖା ହେଇଛି, ଏଇଟା ହେଉଛି ଗିଭ୍ we. କିନ୍ତୁ ସେ ଗିଭ୍ ୱେଟା ଆକ୍ଚୁଆଲି ଟିକେ ଯଦି ଆମେ ଡିଷ୍ଟାନ୍ସରେ କୌଣସି ଗାଡ଼ିକି, ମାନେ ସେଠୁ ଯଦି କୌଣସି ଗାଡ଼ି ଆସେ, ଆଉ ଟିକେ ପଛକୁ ଯାଅ, ଆଉ ଟିକେ ମାନେ ପଛକୁ ଟିକେ ଯାଅ, ଜଣାପଡ଼ିବ। ସେଠିକି ଯାଅ, ଜଣାପଡ଼ିବ। ଯେଉଁ ଗଛ ପତ୍ର ଗୁଡ଼ାକ ଅଛି, ଗିଭ୍ ୱେର ଅର୍ଥ ହେଉଛି ଏପଟେ ରାସ୍ତା ଛାଡ଼। ଗିଭ୍ ୱେର ଅର୍ଥ ହେଉଛି ଏପଟେ ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତାଟା ଛାଡ଼ନ୍ତୁ। କାରଣ ଏପଟରେ ମାନେ ଏଇଟା ହେଉଛି ଗୋଟେ ଏମର୍ଜେନ୍ସି ରାସ୍ତା। ଯେଉଁ ପଟରେ ମାନେ ଯେଉଁ ଲୋକମାନେ ଏପଟରେ ଯିବେ, ଶୈଳଶ୍ରୀ ବିହାର ଆଡ଼କୁ ଯିବେ, ସେମାନଙ୍କ ପାଇଁ ଏ ରାସ୍ତା। ଯେଉଁମାନେ ଆମ୍ବୁଲାନ୍ସ ପାଇଁ, ମାନେ ଯେଉଁଟା ଗୋଟେ ଏମର୍ଜେନ୍ସି ଆମ୍ବୁଲାନ୍ସ ଯଦି ଗୋଟେ ଆସିବ, ତାହେଲେ ତାଙ୍କ ପାଇଁ ଏ ରାସ୍ତାଟା ତିଆରି ହେଇଛି। ଯଦି ଟ୍ରାଫିକ୍ ସିଗ୍ନାଲ ସେଠି ଅଟକଉଛି, ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ୍ ସିଗ୍ନାଲ ନାହିଁ, ବର୍ତ୍ତମାନ ଚାଲିଛି। କିନ୍ତୁ ବହୁତ ଲୋକ ଅଛନ୍ତି ଯେ ମାନେ ଆମେ ରାସ୍ତା ପାଇଲା ମାନେ, ଯେକୌଣସି ରାସ୍ତା ଆମେ ପାଇଲା ମାନେ, ଏପଟକୁ ଟିକେ ଆଗକୁ ଆସ, ମାନେ ଆମମାନଙ୍କର ଗୋଟେ ଏମିତିଆ ଅଭ୍ୟାସ ଅଛି, ଯୋଉଠି ନାହିଁ, ମାନେ ଯୋଉ ପଟରେ ଆମେ ଗଳି ଗାଳିକିରି ଆମର ପଳେଇବା କଥା। ମାନେ ଆମର ଏଇ ଗୋଟେ ଅଭ୍ୟାସ ଅଛି। କିନ୍ତୁ ଆମର ଯଦି ମାନେ ପରଫେକ୍ଟ ୱେରେ ଯଦି ଆମେ ଗାଡ଼ି ଚଲେଇବା, ତାହେଲେ କୌଣସି ପ୍ରକାର ଆକ୍ସିଡେଣ୍ଟ ହେବ ନାହିଁ। କମିଶନରେଟ୍ ପୁଲିସ କହୁଛି, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କହୁଛି, ଆରଟିଓ କହୁଛି, ସମସ୍ତେ କହୁଛନ୍ତି, ଭାଇ ହେଲମେଟ୍ ପିନ୍ଧ, ସମସ୍ତେ ନିୟମ ଅନୁସାରେ ଗାଡ଼ି ଚଲାଅ, ମାନେ ତମ ଲେନ୍ରେ ତମେ ଗାଡ଼ି ଚଲାଅ। ତ ଆଜିର ଏ ଭିଡ଼ିଓରେ ମୁଁ ଟିକେ କହିବା ପାଇଁ ଚେଷ୍ଟା କରିଛି, ମାନେ ମୁଁ ଯେତିକି ଜାଣିଛି ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ଲେନ୍ ଡ୍ରାଇଭିଂ କ'ଣ, ଗିଭ୍ we road କ'ଣ, ସେ ବିଷୟରେ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ହେଉଛି ଗିଭ୍ we road. ବର୍ତ୍ତମାନ ଏଇ ଯେଉଁ ଗିଭ୍ we ରୋଡ଼ରେ ବର୍ତ୍ତମାନ ସପୋଜ ଗୋଟେ ଆମର ଇଆଡ଼େ କ'ଣ ବହୁତ ଗୋଟେ ଅଛି, ମାନେ ରାସ୍ତା ଅଛି, ଯେଉଁଟାକି ଯେଉଁମାନେ ଏପଟକୁ ଯିବା ପାଇଁ ଚାହିଁବେ, ସେମାନେ ଏଇ ରୋଡ଼ରେ ଯିବେ। ସେଇ ଯେଉଁ ସେଟା ଲେଖା ହେଇଛି, ସେଟା ଗିଭ୍ we road. କିନ୍ତୁ ବର୍ତ୍ତମାନ ଆମର ଲୋକମାନେ କ'ଣ କରୁଛନ୍ତି ନା, ଏଇ ରାସ୍ତାଟାକୁ ପୁରା ଜାମ୍ କରିଦେଉଛନ୍ତି। ଏଇ ରାସ୍ତାଟାକୁ ଜାମ୍ କରିବା ଦ୍ୱାରା କ'ଣ ହେବ ନା, ସପୋଜ ଆମର କୌଣସି ଆମ୍ବୁଲାନ୍ସ ସେପଟୁ ଯଦି ଆସିଲା, ତାହେଲେ ଏଠି ଲୋକମାନେ ଯେହେତୁ ରହୁଛନ୍ତି, ତ ସେଠି ତା ପଛରେ ସବୁ ସେମାନେ ଅଟକିକି ରହିଲେ। ଆଚ୍ଛା, ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ। ଆମେମାନେ ଯଦି ସଚେତନ ନ ହେବା, ଆମେମାନେ ଯଦି ସଚେତନ ନ ହେବା, ଇଏ ମାନେ ଆମର ଯେଉଁମାନେ ଟ୍ରାଫିକରେ ଯେଉଁମାନେ କାମ କରୁଛନ୍ତି, ଯେଉଁ କମିଶନରେଟ୍ ପୋଲିସ, ସେମାନେ କେତେ ଆପଣଙ୍କୁ ସଚେତନ କରାଇବେ? ମାନେ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ପ୍ରକାର, ମାନେ ଏଇ ଡମଣାର ଏ ଜାଗାରେ ହଉ କିମ୍ବା ଆପଣଙ୍କର କଳିଙ୍ଗନଗର, ସରି, ଏ ଯେଉଁ ଆଉ ଗୋଟେ ବଡ଼ ଟ୍ରାଫିକ୍ ହେଉଛି, ୟା ପୂର୍ବରୁ ଯେଉଁ ଟ୍ରାଫିକଟା ରହୁଛି, ସେଇଟା ହେଉଛି କଳିଙ୍ଗ ଛକ, ମାନେ କଳିଙ୍ଗ ହସ୍ପିଟାଲ ଛକ, ସେ ରାସ୍ତାରେ ହଉ, ସେଇଟା ବି ଗୋଟେ ବଡ଼ ଟ୍ରାଫିକଟା। ତ ମାନେ ରାସ୍ତା ଉପରେ ଯେଉଁ ସାଇଡ଼ରେ ଯେଉଁ ସବୁ ଲୋକ ଗୁଡ଼ାକ ଗାଡ଼ି ରଖିଦେଉଛନ୍ତି, ଜଣେ କମିଶନରେଟ୍ ପୋଲିସ ହଉ କିମ୍ବା ଟ୍ରାଫିକ୍ ପୋଲିସ ହଉ, କେତେ ଲୋକଙ୍କୁ ବୁଝେଇବେ କୁହନ୍ତୁ? କେତେ ଲୋକଙ୍କୁ ବୁଝେଇବେ? ଆମେ ଯଦି ସଚେତନ ନ ହେବା, ତେଣୁ ଲୋକମାନେ ଆକ୍ସିଡେଣ୍ଟ ହେଉଛି, ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହେଉଛି, ହେଲମେଟ୍ ପିନ୍ଧୁନାହାନ୍ତି। ଆଉ ଆପଣ ଲକ୍ଷ୍ୟ କରିଥିବେ, ସବୁ ଯାକ ଯେତିକି ସବୁ ହେଲମେଟ୍ ପିନ୍ଧନ୍ତିନି, ସେମାନେ ସବୁ ମାନେ ଗୋଟେ କିଏ ଟୋକା ଟେକାଳିଆ, ମାନେ ଏଜୁକେଟେଡ୍, ପାଠ ପଢ଼ୁଥିବେ, କିନ୍ତୁ ସେମାନେ ମୁଣ୍ଡରେ ତାଙ୍କର ହେଲମେଟ୍ ନଥିବ। ଆଉ ସେମାନେ ଦେଖିଲେ ରାସ୍ତାଟା ଫାଙ୍କା ଅଛି, ବାସ୍ ଗାଡ଼ିଟା ପୁରେଇ ଦିଅ। ତେଣୁ ଏଇଭଳିଆ ଅସୁବିଧା ପାଇଁ ମାନେ ଆମେ ସବୁ ନିଜେ ନିଜେ ସଚେତନ ହେବା ଦରକାର। ଏଠି ତିନିଟା ଲେନ୍ ରହୁଛି। ଯଦି ଆପଣଙ୍କର ବାଁ ପଟରେ ଯିବାର ଅଛି, ତାହେଲେ ଆପଣ ବାଁ ପଟରେ ଆସନ୍ତୁ। ଯଦି ଆପଣଙ୍କର ସିଧା ଯିବାର ଅଛି, ତାହେଲେ ମଝି ଲେନ୍ରେ ଆସନ୍ତୁ। ଯଦି ଡାହାଣ ପଟ ଲେନ୍ରେ ଯିବାର ଅଛି, ତାହେଲେ ଆପଣ ଡାହାଣ ପଟ ଲେନ୍ରେ ରୁହନ୍ତୁ। ବାସ୍, ଟ୍ରାଫିକ୍ ସମସ୍ୟା ଆଉ କିଛି ରହିବ ନାହିଁ। ତ ଏଇ ଜିନିଷଟାକୁ ମାନେ ପ୍ରାୟ କେହି ମାନୁନାହାନ୍ତି। ଆଉ ବର୍ତ୍ତମାନ ସରକାରୀ ସ୍ତରରେ କ'ଣ ହେଉଛି ନା, ଆପଣଙ୍କର ସରକାରୀ ସ୍ତରରେ ବର୍ତ୍ତମାନ ଆରଟିଓ ତରଫରୁ ହଉ କିମ୍ବା ଆପଣଙ୍କର ଯେକୌଣସି ମାନେ ସରକାରୀ ଇଏ ତରଫରୁ ହଉ, ସଡ଼କ ସୁରକ୍ଷା ଯେଉଁ ପାଳନ କରାଯାଉଛି, ସେଥିରେ ଅବଶ୍ୟ ନ୍ୟାସନାଲ୍ ହାଇୱେ ମାନଙ୍କରେ ବଡ଼ ବଡ଼ ମାନେ ଯେଉଁ ରାସ୍ତାରେ ଯେଉଁ ସବୁ ଆକ୍ସିଡେଣ୍ଟ ହେଉଛି, ଯେମିତି ମାନେ ଡିସେମ୍ବର 1ରୁ ଡିସେମ୍ବର 7 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ଯେଉଁ ପାଳନ ହେଉଥିଲା, ସେ ଡିସେମ୍ବର 1 ତାରିଖରୁ ହିଁ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା। କେଉଁଠିକି? ଆମର ସେଠି ତାରିଣୀ ମନ୍ଦିର ଯିବା ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ସ୍ପଟ୍ ଆଠ ଜଣ, ମାନେ ସେଦିନ ଗୋଟେ କହିଲା ଭଳିଆ ବହିନି ହେଲା, ମାନେ ସଡ଼କ ସୁରକ୍ଷା ସପ୍ତାହର ଶୂନ୍ୟ ମୃତ୍ୟୁ ଯେଉଁଟା, ଜିରୋ ଡେଥ୍ ପାଇଁ ଯେଉଁଟା ମାନେ ଆମର ପ୍ରତିବର୍ଷ ଏଇଟା ପାଳନ କରାଯାଏ। କିନ୍ତୁ ମାନେ ଆକ୍ସିଡେଣ୍ଟ ଲୋକ ହେବା କଥା ହେଉଛି, ମାନେ କେହି ବି ଗୋଟେ ସଚେତନ ନୁହନ୍ତି। ତେଣୁ ମୁଁ ଛୋଟିଆ ଗୋଟେ ପ୍ରୟାସ କରୁଛି। ଆପଣଙ୍କର ମାନେ ଯଦି ଆପଣ ଡ୍ରାଇଭିଂ କରୁଛନ୍ତି ଯେକୌଣସି ସେ ଛକରେ, ଜେବ୍ରା କ୍ରସିଂ ବିଷୟରେ କହିଦିଅ। ଯେକୌଣସି ଆପଣ ଜାଗାରେ ବି ଆପଣ ଗାଡ଼ି ଚଲାନ୍ତୁ ନା କାହିଁକି, ଆପଣ ଯେଉଁ ଏରିଆରୁ ହୁଅନ୍ତୁ ନା କାହିଁକି, ମାନେ ଟ୍ରାଫିକ୍ର ନିୟମ ବିଷୟରେ ଟିକେ ଆପଣ ଜାଣି ରଖନ୍ତୁ। ଜେବ୍ରା କ୍ରସିଂଟା କ'ଣ, ଜେବ୍ରା କ୍ରସିଂଟା ବି ମାନେ କ'ଣ ପାଇଁ ସେଇଟା ୟୁଜ୍ କରାଯାଏ, ସେଇଟା ଆପଣ ଜାଣି ରଖନ୍ତୁ। ସବୁବେଳେ ମନେ ରଖନ୍ତୁ, ଜେବ୍ରା କ୍ରସିଂର ପୂର୍ବରୁ ଆପଣ ଗାଡ଼ି ରଖିବେ। ଆଉ ଜେବ୍ରା କ୍ରସିଂଟା ହେଉଛି ଆକ୍ଚୁଆଲି ଯେଉଁମାନେ ଚାଲି ଚାଲି ଯାଆନ୍ତି, ଯେଉଁମାନେ ସାଇକେଲିଂ କରି ଯାଆନ୍ତି। ଦେଖନ୍ତୁ, ମାନେ ଦେଖନ୍ତୁ, ଗାଡ଼ି ସେପଟରେ ରାସ୍ତା ଫାଙ୍କା ଅଛି, କିନ୍ତୁ ମାନେ ରାସ୍ତାରେ ଏଠି ସବୁ ଗାଡ଼ି ରହିଗଲା। ତ ଏଇଟା ହେଉଛି ଅସୁବିଧା। ତ ଯେଉଁମାନେ ମାନେ ସପୋଜ ଏପଟରୁ ଆସିବେ, ଚାଲି ଚାଲିକିରି ଯେଉଁମାନେ ଆସିବେ କି ମାନେ ସାଇକେଲ ଫାଇକେଲ ଧରିକିରି ଆସିବେ, ତ ଏଇ ଜାଗାଟା ମାନେ ଇଏ ହେଲା। ତ ଆମର ଦେଖନ୍ତୁ, ଏଠିକି ଆଣ, ଏପଟକୁ ଆଣ, ଏପଟକୁ ଟିକେ ଆଣ। ଗୋଟେ ଆମ୍ବୁଲାନ୍ସ ସେଠି ଥୁଆ ହେଇଛି, ଦେଖେଇଦେବ। ଏଇ ଦେଖ, ବର୍ତ୍ତମାନ ଏଇଟା ହେଉଛି ମାନେ ଗିଭ୍ we ରୋଡ଼ର କେହି ଗୋଟେ ଲୋକ ବି, ମାନେ ସେ ଦେଖ, ଅଟୋଟା ଗୋଟେ ଆସୁଛି। ସେ ଅଟୋ ପଛପଟରୁ ଯେତିକି ସବୁ ଦେଖ, ସେ ଗୋଟେ ଆମ୍ବୁଲାନ୍ସ ସେଠି ଠିଆ ହେଇଛି, ସେ ଆମ୍ବୁଲାନ୍ସକୁ ସେଠି କେହି ବାଟ ଦେଉନାହାନ୍ତି। ତ ଏଇଭଳିଆ ଆମର ହେଲା ସିଷ୍ଟମ୍। ତ ସେଠି ଗୋଟେ ଆମ୍ବୁଲାନ୍ସ ଠିଆ ହେଇଛି, ଦେଖନ୍ତୁ, ତା ଭିତରେ ମେ ବି ଗୋଟେ ସିରିୟସ୍ ପେସେଣ୍ଟ ଥିବ। ଜାମ୍ କରିଦେଇଛ। ତ ତା ଆଗରେ ଗାଡ଼ି ଭର୍ତ୍ତି ହେଇଯାଇଛି। ତ ଏଇଭଳିଆ ସବୁ ସିଷ୍ଟମ୍। ତ ମୁଁ ଟିକେ ସଚେତନ ଆପଣଙ୍କୁ କରିବା ପାଇଁ ଚାହୁଁଛି ଯେ ଯଦି ଆପଣ ବାଁ ପଟରେ ଯଦି ଯିବେ, ତାହେଲେ ବାଁ ପଟରେ ଯାଆନ୍ତୁ। ମାନେ ଯଦି ଆପଣ ସିଧା ଯିବେ, ମାନେ ଲେନ୍ ଡ୍ରାଇଭିଂ ଯେଉଁଟା, ତିନିଟା ଲେନ୍ ଯେଉଁଟା ରହୁଛି, ମଝି ରାସ୍ତାରେ ଯାଆନ୍ତୁ। ଆଉ ଯଦି ଆପଣ ବାଁ ପଟକୁ ଯିବେ, ମାନେ ଡାହାଣ ପଟକୁ ଯିବେ, ତାହେଲେ ଡାହାଣ ପଟରେ ରୁହନ୍ତୁ। ତିନିଟା ଲେନ୍ ରହୁଛି। ତ ଇଏ ଗୋଟେ ଲେନ୍ ଗଲା। ତ ନେକ୍ସଟ ଲେନ୍ରେ ମୁଁ ଆପଣଙ୍କୁ ସେମିତି ଦେଖେଇବି। ସେପଟେ ଆସ, ସେପଟକୁ ମୁଁ ଟିକେ ଆପଣଙ୍କୁ ଦେଖେଇକିରି, ସେପଟରେ ଗୋଟେ ଲେନ୍ରେ ମୁଁ ଆପଣଙ୍କୁ ଦେଖେଇଦେଲି, ଯେଉଁଟାକି ଆପଣଙ୍କର ଜୟଦେବ ବିହାରରୁ ନନ୍ଦନକାନନ ରୋଡ଼ରେ ଦେଖେଇଦେଲି, ସେଇ ଡମଣା ଟ୍ରାଫିକ୍ ଛକର। ଏଇ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା ହେଉଛି ଏଇ ଯେଉଁ ରାସ୍ତାଟା ଯାଇଛି ସିଆଡ଼କୁ ହେଉଛି, ମାନେ ଏଇଟା କନେକ୍ଟ ହେଇଛି, ମଞ୍ଚେଶ୍ୱରକୁ କନେକ୍ଟ ହେଇଛି ଆଉ ରସୁଲଗଡ଼କୁ ବି କନେକ୍ସନ୍ ହେବ। ତ ସିଧା ଯେଉଁ ଆମେ ଯିବା, ସେଇଟା ଶୈଳଶ୍ରୀ ବିହାର। ଏପଟୁ ଯେଉଁ ରାସ୍ତାଟା ଯାଇଛି, ସେଇଟା ହେଉଛି ନନ୍ଦନକାନନ। ଏପଟୁ ଯେଉଁ ରାସ୍ତାଟା ଯାଇଛି, ସେଇଟା ହେଉଛି ଜୟଦେବ ବିହାର, ବରମୁଣ୍ଡା ଆଡ଼କୁ ଯାଇଛି। ତ ଏଠି ବି ଗୋଟେ ଗିଭ୍ we road ରହୁଛି, ଯେଉଁଟାକି ଏଇ ଗିଭ୍ we road. A give we ରୋଡ଼ର ମାନେ ଏହାର ଅର୍ଥ ହେଉଛି ଯେ ଯଦି ଆପଣମାନେ ସିଧା ଯିବେ ତ ଆପଣଙ୍କର ଲେନ୍ ଅଲଗା ରହୁ, ଯଦି ଆପଣଙ୍କର ବାଁ ପଟରେ ଯିବେ ତାହେଲେ ଆପଣଙ୍କର ଏ ଯେଉଁ ଗିଭ୍ we ରାସ୍ତାଟାକୁ ଆର ମାନେ ରାସ୍ତାଟା ଛାଡ଼ନ୍ତୁ, ରାସ୍ତାଟା ଏପଟେ ଛାଡ଼ନ୍ତୁ। କାରଣ ଏଇଟା ଆପଣଙ୍କର ଯଦି ବାଁ ପଟକୁ ଯିବେ ତାହେଲେ ଆପଣ ବାଁ ପଟରେ ଯାଇପାରନ୍ତି। କିନ୍ତୁ ଆଣିକିରି ଯଦି ଆପଣ ଏଠି କ'ଣ, ଏଠି ଯଦି ଆପଣଙ୍କର ଗାଡ଼ି ରଖିବେ କ'ଣ, ଦେଖନ୍ତୁ, ମାନେ ବହୁତ ଯେଉଁମାନେ ବାଇକ୍ ଚଲାଉଛନ୍ତି କିମ୍ବା କାର୍ ଫାର୍ ଚଲାଉଛନ୍ତି, ସ୍କୁଟି ଚଲାଉଛନ୍ତି, ଅଟୋ ଚଲାଉଛନ୍ତି, ଠିକ୍ ଏଇ ଜାଗାରେ ରଖିଦେବେ। ଏଇ ଜାଗାରେ ରଖିଲେ କ'ଣ ହେବ ନା, ଯେଉଁମାନେ ସେପଟରୁ ଯଦି କୌଣସି ଗୋଟେ ଆସିବ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯଦି ଆସିବ କିମ୍ବା ଗୋଟେ ଅର୍ଜେଣ୍ଟ ବେସିସ୍ରେ ଯଦି ଗୋଟେ ଗାଡ଼ି ଆସିବ, ସେ ସେଇଠି ଅଟକି ରହିଲା। ତ ଏଇଟା ହେଉଛି, ସେଥିପାଇଁ ଏଇଟା ଲଗା ହେଇଛି ଗିଭ୍ we, ଏଇଟାକୁ ରାସ୍ତା ଛାଡ଼। ତେଣୁ ଆମର ଯେଉଁମାନେ ବି ଆପଣମାନଙ୍କ ଭିତରେ ଯିଏ ଗାଡ଼ି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି କିମ୍ବା ଅଟୋ ଚଲାଉଛନ୍ତି କିମ୍ବା ଫୋର୍ ହ୍ୱିଲର ଚଲାଉଛନ୍ତି, ସବୁବେଳେ ଏଇ ଜିନିଷଟାକୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କ ଜାଗାରେ ଆପଣ ଗାଡ଼ି ରଖିବେ। ଆପଣଙ୍କର ଯଦି ଆପଣ ସିଧା ଯିବେ ତାହେଲେ ମଝି ଲେନ୍ରେ ଗାଡ଼ି ଚଲାନ୍ତୁ, ଯଦି ଆପଣ ଡାହାଣକୁ ଯିବେ ତାହେଲେ ଡାହାଣ ଲାଇନ୍ରେ ଗାଡ଼ି ଚଲାନ୍ତୁ, ଯଦି ଆପଣ ବାଁ ପଟକୁ ଯିବେ ସବୁବେଳେ ବାଁ ପଟରେ ଆସନ୍ତୁ ଯଦି, କିନ୍ତୁ ବାଁ ପଟରେ ରାସ୍ତା ମାନେ ଜାମ୍ କରନ୍ତୁ ନାହିଁ। ସେଥିପାଇଁ ମୁଁ ଏ ଛୋଟିଆ ପ୍ରୟାସ କରିଛି ଆପଣଙ୍କୁ କିଛି ସଚେତନ କରିବା ପାଇଁ। ଏବେ ଡିସେମ୍ବର 1ରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ। ଏହି ସପ୍ତାହ ଭିତରେ ଯଥାସମ୍ଭବ ଆମେ ଚେଷ୍ଟା କରିବା କି ମାନେ ଜିରୋ ଆକ୍ସିଡେଣ୍ଟ ଯେମିତି ହୁଏ। କିନ୍ତୁ ବହୁତ ଡ୍ରାଇଭର ତ ଅଛନ୍ତି, ସେମାନେ ମାନେ ତାଙ୍କର କିଛି ଫରକ ପଡ଼େନି। ଯେମିତିକି ଆପଣ ଦେଖନ୍ତୁ, ଏଇ 2 ଦିନ ଭିତରେ ପ୍ରାୟ 15 ଜଣ ଭଳିଆ ଲୋକ ମରିଗଲେଣି। ମାନେ ଏଇ 3 ଦିନ ଭିତରେ, ଆଜି ହେଲା 1, 2, 3 ତାରିଖ ଭିତରେ ବହୁତ ଲୋକ ମାନେ ଅଲରେଡ଼ି ଡେଥ୍ ହେଇସାରିଲେଣି। ତ ଏ ଜାଗାଟାରେ ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହେଲା ଗୋଟେ ଗିଭ୍ we road. ଆଉ ଗୋଟେ ଗିଭ୍ we road ଅଛି ସେପଟକୁ। ଚାଲନ୍ତୁ, ମୁଁ ସେପଟକୁ ଆପଣଙ୍କୁ କିଛି ଦେଖେଇଦେବି। ଏପଟରେ ଆଉ ଗୋଟେ ଗିଭ୍ we road ରହୁଛି, ଯେଉଁଟାକି ଆପଣ ଯଦି ବାଁ ପଟରେ ଯଦି ଆସିବେ, ମାନେ ଆପଣଙ୍କର ଯଦି ଯିବାର ଅଛି କୁଆଡ଼େ, ମଞ୍ଚେଶ୍ୱର ଆଡ଼କୁ ଯଦି ଯିବାର ଅଛି, ଏ ନୂଆ ରାସ୍ତାରେ ଯଦି ଯିବାର ଅଛି, ତାହେଲେ ଆପଣ ଏଇପଟରେ ଗାଡ଼ି ରଖନ୍ତୁ, ଏଇପଟରେ ଆସନ୍ତୁ। କିନ୍ତୁ ଯଦି ଆପଣ ସିଧା ଯିବେ, ଏଠି ଦୁଇଟା ମାନେ ତିନିଟା ଲେନ୍ ରହୁଛି, ତିନିଟା, ଗୋଟେ ମଝି ଲେନ୍, ଗୋଟେ ଡାହାଣ ପଟ ଲେନ୍ ଆଉ ଗୋଟେ ବାଁ ପଟ ଲେନ୍। ବାଁ ପଟ ଲେନ୍ରେ ଯଦି ଆପଣ ମାନେ ଏପଟକୁ ଯଦି ଯିବା ପାଇଁ ଚାହିଁବେ ତାହେଲେ ଏପଟରେ ଆସନ୍ତୁ। ଯଦି ଆପଣ ସିଧା ରାସ୍ତାରେ ଯିବେ ତାହେଲେ ସିଧା ଲେନ୍ରେ ଗାଡ଼ି ରଖନ୍ତୁ। ଯଦି ଆପଣ ସେପଟକୁ ଯିବେ, ଶୈଳଶ୍ରୀ ପଟେ ଗାଡ଼ି ଯିବେ, ତାହେଲେ ସେପଟରେ ଗାଡ଼ି ରଖନ୍ତୁ। ଟିକେ ମୁଁ ଆପଣଙ୍କୁ ପାଖକୁ ଆଣିକିରି ଦେଖିବା ପାଇଁ ଚାହୁଁଛି। ଟିକେ ପାଖକୁ ଆସ। ଏଇଟା ହେଉଛି ଗୋଟେ ଗିଭ୍ we road. ଏଠି ବି ଗୋଟେ ବଡ଼ ଜେବ୍ରା କ୍ରସିଂ ଅଛି। କିନ୍ତୁ ଜେବ୍ରା କ୍ରସିଂକୁ ପ୍ରାୟ ଆମର ଲୋକମାନେ କେହି ମାନନ୍ତି ନାହିଁ। ତ ଦେଖନ୍ତୁ, ଇଏ ବିଶେଷ କରି ଯେଉଁମାନେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଗାଡ଼ି ମାନେ ତିନି ଚକିଆ ଅଟୋ ଆଉ ଯେଉଁମାନେ ବିଶେଷ କରି ଭଡ଼ା, ମାନେ ୟେଲୋ କଲର୍ ଯେଉଁଟା ଲାଗିଥିବ, ସେଇଟା ବି ମାନେ ତାଙ୍କର ତରତର ହେଇକିରି ଯେକୌଣସି ରାସ୍ତା ଉପରେ ଆପଣ ଗାଡ଼ି ଚଲେଇଦେବେ। ଦେଖନ୍ତୁ, ବର୍ତ୍ତମାନ ମାନେ ଏ ଭାଇମାନେ କେତେ ବୁଝେଇବେ, କେତେ ବୁଝେଇବେ ମାନେ ଲୋକମାନଙ୍କୁ, ଯେଉଁମାନେ ମାନେ ଯେଉଁ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେଇଛନ୍ତି, ମାନେ ଇଏ ଖାଲି କହି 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 କହିକିରି ରହିବେ। ତେଣୁ ଆମେମାନେ ନିଜେ ସଚେତନ ହେବା ଦରକାର, କେଉଁ କେଉଁ ପଟରେ ଗାଡ଼ି ରଖିବା ଦରକାର, କେଉଁ ଲେନ୍ରେ ଗାଡ଼ି ଡ୍ରାଇଭିଂ କରିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଟିକେ ଇଆଡ଼େ ଆସ। ଏଇଟା ହେଲା ଗୋଟେ ବଡ଼ ଜେବ୍ରା କ୍ରସିଂ। ଏ ଜେବ୍ରା କ୍ରସିଂରେ ତିନିଟା ଲେନ୍ ରହୁଛି। ଗୋଟେ ଇଏ ସେପଟେ ରହିଲା, ଆଉ ଗୋଟେ ମଝିରେ ରହିଲା, ଆଉ ଗୋଟେ ଏପଟେ ରହିଲା। ଆମର ନିୟମ ହେଉଛି ଯେ ଯଦି ଆମେ ସେପଟକୁ ଯିବା, ଆମେ ଏପଟ ଲେନ୍ରେ ଗାଡ଼ି ଚଲେଇବା। ଯଦି ଆମେ ମଝିରେ, ମାନେ ଆମର ଯଦି ଯିବାର ଅଛି କେଉଁଠି, ଜୟଦେବ ବିହାର ଯଦି ଯିବାର ଅଛି, ତାହେଲେ ଆମେ ମଝି ଲେନ୍ରେ ରଖିବା। ଯଦି ଆମର ସିଆଡ଼େ ଯିବାର ଅଛି ତାହେଲେ ଆମର ସେପଟ ଲାଇନ୍ରେ ଗାଡ଼ି ଚଲେଇବା ଦରକାର। ତ ଏଇ ଅଭ୍ୟାସଟା ଆପଣମାନେ ରଖନ୍ତୁ। ଏଇ ଅଭ୍ୟାସଟା ରହିଲେ ଆମର ଗାଡ଼ି ଚଲେଇବାର ଶୃଙ୍ଖଳାଟା ଠିକ୍ ରହିବ ଆଉ ମାନେ ଆକ୍ସିଡେଣ୍ଟର ଭୟ ବି କମ୍ ରହିବ। ହଁ, ଏମିତି ହେଇପାରେ ଗୋଟେ ମିନିଟ୍ 2 ମିନିଟ୍ ଲେଟ୍ ହେଇପାରେ। 2 ମିନିଟ୍ ଗୋଟେ ମିନିଟ୍ ଲେଟ୍ ହେଲେ ବି କିଛି ଅସୁବିଧା ନାହିଁ। କାରଣ ଆମର ମାନେ ଆମର ଆଗ ଜୀବନଟା, ଆମର ଲାଇଫଟା ଆଗ ନିହାତି ଜରୁରୀ। ତେଣୁ ମୁଁ ଆପଣଙ୍କୁ ଏ ଛୋଟିଆ ଭିଡ଼ିଓରେ କିଛି ପ୍ରୟାସ କଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଚ୍ଛା, ମୁଁ ବର୍ତ୍ତମାନ ଏଇ ଯେଉଁ ଡମଣା ଛକରେ ଠିଆ ହେଇଥିଲି, ସେ ବିଷୟରେ କିଛି ଦେଖେଇଲି। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆମେ ଯିବା, ଯେଉଁଟାକି ନାଲକୋ ଛକ। ନାଲକୋ ଛକ ବି ହେଉଛି ସବୁଠାରୁ ମାନେ ଆହୁରି ଗୋଟେ ବଡ଼। ୟା ପରେ ନାଲକୋ ଛକ ଆଗରୁ ଗୋଟେ ବଡ଼ ଟ୍ରାଫିକ୍ ଥିଲା, କିନ୍ତୁ ଏବେ ବର୍ତ୍ତମାନ ସେଟା ସେକେଣ୍ଡ ହାଇଏଷ୍ଟ କହିଲେ ଠିକ୍ ହେବ। ଡମଣା ହେଉଛି ବର୍ତ୍ତମାନ ଫାଷ୍ଟ, ମାନେ ବଡ଼ ଟ୍ରାଫିକଟା। ତାପରେ ସେଠିକି ଚାଲନ୍ତୁ, ସେଠିକାର କଣ୍ଡିସନ ଟିକେ କ'ଣ ଦେଖିବା, ଲୋକମାନଙ୍କ ଭିତରେ କ'ଣ କେମିତି କ'ଣ ଅଛି, ମାନେ ଗାଡ଼ି ଫାଡ଼ି କେମିତି କ'ଣ ରହୁଛନ୍ତି, ସେ ବିଷୟରେ ଟିକେ ଆପଣଙ୍କୁ ଦେଖେଇବି। ବ୍ୟାରିକେଡ୍ ଗୁଡ଼ାକ ଲଗା ହେଇକିରି ବି ଲୋକମାନେ କେହି ଆଉ ମାନେ ମାନୁନାହାନ୍ତି। ଏ ଗାଡ଼ି ଗୁଡ଼ାକ ଆଣିକିରି, ଧରନ୍ତୁ ସପୋଜ ସେ ସିଧା ଯିବେ, ସିଧା ଗଲା ପରେ ସେ ଏଠି କ'ଣ କରିବେ ନା ଗାଡ଼ିଟାକୁ ଆଣିକିରି ଏଇଠି ଥୋଇଦେବେ। ଆଚ୍ଛା, ଏଠି ଯେଉଁ ଗିଭ୍ ରୋଡ଼ ଅଛି, ଏଠି ବି ଜେବ୍ରା କ୍ରସିଂ ଅଛି। ତ ଗିଭ୍ ରୋଡ଼ରେ ଦେଖନ୍ତୁ, ବର୍ତ୍ତମାନ ସେଠି କ'ଣ କଲା ନା ଗୋଟେ ଗାଡ଼ିଟା ଅଟକେଇ ଦେଲା। ଏ ଗାଡ଼ି ସେପଟରେ ଯିବା ଲୋକ, ସେ କ'ଣ କରୁଛି ନା ସେ ସେଠି ଯେଉଁ ଅଟକେଇ ଦେଲା, ଦେଖନ୍ତୁ, ସିଏ ସେପଟରେ ଯିବ, ସେ ତାର ସେପଟରେ ରଖେଇଦେଲା। ତ ୟା ଦ୍ୱାରା କ'ଣ ହୁଏ ନା ଇଏ ଲୋକ ସେପଟକୁ ଯିବେ, ଇଏ ଲୋକ ସେପଟରେ ଯିବେ, କିନ୍ତୁ ଏପଟ ମାନେ ଅଟକେଇକି ରହିଲେ। ତେଣୁ ଏଇଟା ହେଉଛି ଅସୁବିଧା।